ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଯାତ୍ରା ସାରି ଭାରତ ବାହାରି ପଡ଼ିଛନ୍ତି। ତାଙ୍କର ଆମେରିକା ଯାତ୍ରା ଚର୍ଚ୍ଚାରେ ଥିଲା ମୋଦି ଓ ଟ୍ରମ୍ପ ମିଶିବାକୁ ପୁରା ଦୁନିଆ ଚାହିଁକି ବସିଥିଲା। ମୋଦି ଖାସ୍ କରି ଆତଙ୍କବାଦ ଉପରେ ବେଶୀ ଚର୍ଚ୍ଚା ହୋଇଥିଲା। ମାତ୍ର ଗୋଟିଏ ଭିଡିଓ ବେଶୀ ଭାଇରାଲ ହୋଇଛି। ଯେତେବେଳେ ମୋଦି ଲେଖିବାକୁ ଗଲେ ସେତେବେଳେ ଟ୍ରମ୍ପ ଚୌକିକୁ ଝିକି ବସିବାକୁ କହିଥିଲି ଓ ଲେଖା ସରିଲା ପରେ ପୁଣି ଚୌକିଟିକୁ ଝିକିଥିଲେ ଯେ କି ଅନ୍ୟ କୌଣସି କର୍ମଚାରୀ କରିଥିଲେ ମଧ୍ୟ ହୋଇଥାନ୍ତା। ସେ ଜଣେ ରାଷ୍ଟ୍ରପତି ହୋଇ କରିଥିଲେ। ଟ୍ରମ୍ପ ବନ୍ଧୁତ୍ୱର ସମ୍ମାନ ଦେଇ କରିଥିଲେ। सबसे पुराना लोकतंत्र भारत, हम दोनों का मिलने का मतलब 1+1 2 नहीं, 1 और 1 11 होता है और ये 11 की शक्ति, वो ताकत विश्व के कल्याण के भी काम आएगी। He's doing a great job in India. Everybody talks about it. He's doing. प्रति ट्रंप ने भारत और अमेरिका संबंधों को अपने नेतृत्व से संजोया है, जीवंत बनाया है। जिस उत्साह से उनकी पहली टर्म में हमने मिलकर काम किया, वही उमंग, वही ऊर्जा और वही प्रतिबद्धता मैंने आज भी महसूस की है।